ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଆମ ଐତିହ୍ୟ, କଳା ଏବଂ ସଂସ୍କୃତିରେ ଭରା ହେଉଛି ଆମ ଓଡ଼ିଶା। ରାଜ୍ୟର ଅନେକ ଗୁଡ଼ିଏ ଶୈବପୀଠ ଏବଂ ଅନ୍ୟ ପୀଠ ମଧ୍ୟ ରହିଛି। ତେବେ ଆଜି ଆମ ଐତିହ୍ୟ କାର୍ଯ୍ୟକ୍ରମ ଜରିଆରେ ପୁରୀ ଜିଲ୍ଲା କାକଟପୁରର ମା ମଙ୍ଗଳାଙ୍କ କିମ୍ବଦନ୍ତୀ ସମ୍ପର୍କରେ କହିବୁ। ତେବେ ଆସନ୍ତୁ ଜାଣିବା ମାଙ୍କ ସମ୍ପର୍କିତ କିଛି ଅଜଣା କଥା। ପୁରୀ ଜିଲ୍ଲା କାକଟପୁରରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଏହି ମନ୍ଦିରଟି ସାରା ଓଡ଼ିଶାରେ ବେଶ ପ୍ରସିଦ୍ଧ। ରାଜ୍ୟ ସରକାରଙ୍କ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଏହା ଅନ୍ୟତମ। ଏଠାରେ ବର୍ଷ ତମାମ ଲାଗିଥାଏ ଭକ୍ତଙ୍କ ଭିଡ଼। କୁହାଯାଏ ମା ମଙ୍ଗଳା କୁଆଡ଼େ ଡାକିଲେ ଓ କରନ୍ତି, ଆଉ ଭକ୍ତଙ୍କ ମନବାଛା ମଧ୍ୟ ପୂରଣ କରନ୍ତି। ଯେଉଁ କାରଣରୁ ମାନସିକଧାରୀମାନେ ଏଠାକୁ ମାଙ୍କ ପୂଜା ପାଇଁ କାହିଁ କେତେ ଦୂରରୁ ଆସିଥାନ୍ତି। ତେବେ ଏହି ମନ୍ଦିରଟି ଓଡ଼ିଶାର ଏକ ପୁରାତନ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ଅନେକ ଗୁଡ଼ିଏ ଲୋକକଥା, କିନ୍ତୁ ଏହି ମନ୍ଦିରର ଐତିହ୍ୟ ବେଶ ମନୋରମ। ଯଦିଓ ଏହି ମନ୍ଦିର ସମ୍ପର୍କରେ କିଛି ଭକ୍ତଙ୍କୁ ଜଣାଅଛି, ତଥାପି ଐତିହ୍ୟକୁ ମନେ ପକାଇବା ପାଇଁ ଆମର ଏହା ଏକ ଛୋଟ ପ୍ରୟାସ। ତେବେ ଆସନ୍ତୁ ଜାଣିବା ମା କାକଟପୁର ମଙ୍ଗଳାଙ୍କ ଐତିହ୍ୟ। ପ୍ରଚଳିତ ଲୋକକଥା ଅନୁଯାୟୀ ମା ମଙ୍ଗଳା ବହୁକାଳ ପର୍ଯ୍ୟନ୍ତ ପ୍ରାଚୀ ନଦୀରେ ଲୁଚି ରହିଥିଲେ। ଏକଦା ପ୍ରାଚୀ ନଦୀରେ ଜଣେ ନାବିକ ନିଜର ଡଙ୍ଗା ନେଇ ନିଜର କର୍ମକ୍ଷେତ୍ରକୁ ବାହାରିଥିଲା। ଆଉ ନାଉରିଆ ଜଣକ ମଝି ନଈରେ ଥିବାବେଳେ ହଠାତ୍ ଝଡ଼ ବର୍ଷା ଆସିଥିଲା, ଆଉ ନାବିକ ଜଣକ ଥଳକୂଳ ପାଇନଥିଲା। ସେ ଏକ ପ୍ରକାର ମଝି ନଈରେ ଭାସି ଯାଉଥିଲା। କିନ୍ତୁ ମଝି ନଦୀରେ ହଠାତ୍ ତାର ନାଁଟି ଅଟକି ରହିଥିଲା, ଆଉ ସେ କୂଳର ସନ୍ଧାନ ପାଇଯାଇଥିଲା। ତେବେ ନାବିକ ଜଣକ ମନେ ମନେ କିଭଳି ରକ୍ଷା ପାଇଲା ସେ କଥାକୁ ଭାଳି ହେଉଥିଲା। ଏକଦା ମା ମଙ୍ଗଳା ନାବିକର ସ୍ୱପ୍ନରେ ଆସିଥିଲେ ଏବଂ ମାଙ୍କ ମହିମା ସମ୍ପର୍କରେ କହିଥିଲେ। ଏହାପରେ ନାବିକ ଜଣକ ମାଙ୍କୁ ଉଦ୍ଧାର କରି ନିକଟରେ ଥିବା ମଙ୍ଗଳପୁର ଗ୍ରାମରେ ପୂଜା କରିଥିଲା। ଯେଉଁ ସ୍ଥାନକୁ ଏବେ କାକଟପୁର କୁହାଯାଉଛି, ତାହା ପ୍ରଥମେ ମଙ୍ଗଳପୁର ଥିଲା। ତେବେ ମା ମଙ୍ଗଳାଙ୍କ ମହିମା ଅପାର, ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯେଉଁ କାରଣରୁ ବର୍ଷ ତମାମ ଏଠାରେ ଲାଗିଥାଏ ଭକ୍ତଙ୍କ ଭିଡ଼। ଏ ଥିଲା ମା କାକଟପୁର ମଙ୍ଗଳାଙ୍କ କିମ୍ବଦନ୍ତୀ। ତେବେ ଏଭଳି ନୂଆ ନୂଆ ଐତିହ୍ୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଆମ ଐତିହ୍ୟ।